ନମ୍ବର କ୍ୱେଶ୍ଚନ୍, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ କେବେ ହୋଇଥିଲା? ଆନ୍ସର୍, 1863 ମସିହା ଜାନୁଆରୀ 12 ତାରିଖରେ। 2 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦଙ୍କର ଜନ୍ମସ୍ଥାନର ନାମ କ'ଣ? ଆନ୍ସର୍, କଲିକତାର ସିମୁଳିଆ ଗ୍ରାମରେ। 3 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦଙ୍କର ବାପାଙ୍କ ନାମ କ'ଣ ଥିଲା? ଆନ୍ସର୍, ବିଶ୍ୱନାଥ ଦତ୍ତ। 4 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦଙ୍କର ମାଆଙ୍କର ନାମ କ'ଣ ଥିଲା? ଆନ୍ସର୍, ଭୁବନେଶ୍ୱରୀ ଦେବୀ, ଯିଏକି ଜଣେ ବହୁତ ବଡ଼ ଧର୍ମପରାୟଣ ମହିଳା ଥିଲେ। 5 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦଙ୍କର କେତେ ଜଣ ଭାଇ ଭଉଣୀ ଥିଲେ? ଆନ୍ସର୍, 9 ଜଣ। ଭାଇମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଥିଲେ ବିବେକାନନ୍ଦ। 6 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦଙ୍କର ପିଲାଦିନର ନାମ କ'ଣ ଥିଲା? ଆନ୍ସର୍, ବିଲେ, ବା ତାଙ୍କୁ ବୀରେଶ୍ୱର ବୋଲି ବି ଡକାଯାଉଥିଲା। 7 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦଙ୍କର ପ୍ରାଥମିକ ଶିକ୍ଷା କେଉଁଠି ହୋଇଥିଲା? ଆନ୍ସର୍, ଗୃହ ଶିକ୍ଷକଙ୍କ ପାଖରେ। ପିଲାଦିନେ ବହୁତ ଦୁଷ୍ଟ ଥିଲେ ବିବେକାନନ୍ଦ, ସେଥିପାଇଁ ତାଙ୍କୁ ଘରେ ହିଁ ଶିକ୍ଷକ ଆସି ପାଠ ପଢ଼ାଉଥିଲେ, ପ୍ରାଥମିକ ଶିକ୍ଷା ଯେଉଁଟା ହୋଇଥିଲା। 8 ନମ୍ବର କ୍ୱେଶ୍ଚନ୍, ନରେନ୍ଦ୍ର କେଉଁ ବିଦ୍ୟାଳୟରେ, ନରେନ୍ଦ୍ର ବା ଆମର ବିବେକାନନ୍ଦ କେଉଁ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରିଥିଲେ? ଆନ୍ସର୍, ମେଟ୍ରୋପଲିଟିଆନ୍ ବିଦ୍ୟାଳୟରେ, ଯେଉଁଟାକି କଲିକତାରେ ଅବସ୍ଥିତ, ମେଟ୍ରୋପଲିଟିଆନ୍ ଇନଷ୍ଟିଚ୍ୟୁସନ୍। ତା'ପରେ 9 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦ କେଉଁ କଲେଜରେ ବିଏ ପାସ୍ କରିଥିଲେ? ଆନ୍ସର୍, ପ୍ରେସିଡେନ୍ସି କଲେଜରେ, ଯାହା କଲିକତାରେ ଅବସ୍ଥିତ। 10 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦଙ୍କର ବାପାଙ୍କର ମୃତ୍ୟୁ କେବେ ହୋଇଥିଲା? ଆନ୍ସର୍, 1884 ମସିହାରେ। 11 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦଙ୍କର ଗୁରୁଙ୍କର ନାମ କ'ଣ ଥିଲା? ଆନ୍ସର୍, ରାମକୃଷ୍ଣ ପରମହଂସ, ସେ ତାଙ୍କୁ ତାଙ୍କର ଗୁରୁ ବୋଲି ମାନିଥିଲେ। 12 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦ କେଉଁଠାରେ ଧର୍ମ ଉପରେ ଭାଷଣ ଦେଇଥିଲେ? ଆନ୍ସର୍, ଆମେରିକାର ଚିକାଗୋ ସହରରେ। 13 ନମ୍ବର କ୍ୱେଶ୍ଚନ୍, କେଉଁ ମସିହାରେ ବିବେକାନନ୍ଦ ଆମେରିକାର ଚିକାଗୋଠାରେ ଅନୁଷ୍ଠିତ ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗ ଦେଇଥିଲେ? ଆନ୍ସର୍, 1893 ମସିହାରେ। 14 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦ କେଉଁ ମସିହାରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ? ଆନ୍ସର୍, 1897। 15 ନମ୍ବର କ୍ୱେଶ୍ଚନ୍, ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିବାର ମୁଖ୍ୟ କାରଣ କ'ଣ ଥିଲା? ଆନ୍ସର୍, ଦୁସ୍ତ ଜନତାର ସେବା କରିବା ପାଇଁ, ଏହାର ମାନେ ହେଲା ଦୁଃଖୀ, ଯେଉଁମାନେ ଦୁଃଖୀ ଦରିଦ୍ର ସେମାନଙ୍କର ସେବା କରିବା ପାଇଁ ରାମକୃଷ୍ଣ ମିଶନ ପ୍ରତିଷ୍ଠାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। 16 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦ କେଉଁ କେଉଁ ପୁସ୍ତକ ରଚନା କରିଥିଲେ? ଆନ୍ସର୍, ସେ ଜ୍ଞାନଯୁଗ, ଭକ୍ତିଯୁଗ, କର୍ମଯୁଗ, ରାଜ୍ୟଯୁଗ ଇତ୍ୟାଦି ଉପରେ ପୁସ୍ତକ ରଚନା କରିଥିଲେ। ଆହୁରି ମଧ୍ୟ ଯୁବକମାନଙ୍କ ପାଇଁ ମଧ୍ୟ ପୁସ୍ତକ ରଚନା କରିଥିଲେ। ତା'ପରେ କ୍ୱେଶ୍ଚନ୍, ବିବେକାନନ୍ଦଙ୍କର କେଉଁ ମସିହାରେ ରାମକୃଷ୍ଣ ପରମହଂସଙ୍କ ସହିତ ଅମୃତ ମିଳନ ହୋଇଥିଲା? ଆନ୍ସର୍, 1880 ମସିହାରେ। 18 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦଙ୍କର ଅନ୍ତିମ ସମୟ କେଉଁଠାରେ ଅତିବାହିତ କରିଥିଲେ? ଆନ୍ସର୍, ବେଲୁର ମଠରେ। 19 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦ କେଉଁଠାରେ ଭାଗବତ ସାନ୍ନିଧ୍ୟ ଲାଭ କରିଥିଲେ? ଆନ୍ସର୍, କନ୍ୟାକୁମାରୀଠାରେ। 19 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦଙ୍କର ଭଉଣୀଙ୍କର ନାମ କ'ଣ ଥିଲା? ଆନ୍ସର୍, ଜଣଙ୍କ ନାମ ଥିଲା ନିବେଦିତା, ଆଉ ଜଣଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ, ଯେଉଁମାନେ କି ତାଙ୍କଠାରୁ ବଡ଼ ଥିଲେ। 20 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦଙ୍କର ମୃତ୍ୟୁ କେବେ ହୋଇଥିଲା? ଆନ୍ସର୍, 1902 ଜୁଲାଇ 4 ତାରିଖରେ। 21 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦଙ୍କର ପ୍ରକୃତ ନାମ କ'ଣ ଥିଲା? ଆନ୍ସର୍, ନରେନ୍ଦ୍ରନାଥ ଦତ୍ତ। ତା'ପରେ କ୍ୱେଶ୍ଚନ୍, ବିବେକାନନ୍ଦଙ୍କର ବାପା ପେଶାରେ ଜଣେ କ'ଣ ଥିଲେ? ଆନ୍ସର୍, ସେ ଜଣେ ପ୍ରସିଦ୍ଧ ଆଇନଜୀବୀ ଥିଲେ। 22 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦଙ୍କର ଜେଜେମାଆଙ୍କର ନାମ କ'ଣ ଥିଲା? ଆନ୍ସର୍, ରଘୁମଣି ଦେବୀ। ତା'ପରେ କ୍ୱେଶ୍ଚନ୍, ବିବେକାନନ୍ଦଙ୍କର ଜେଜେବାପାଙ୍କର ନାମ କ'ଣ ଥିଲା? ଆନ୍ସର୍, ଦୁର୍ଗାଚରଣ ଦତ୍ତ। ତା'ପରେ କ୍ୱେଶ୍ଚନ୍, ବିବେକାନନ୍ଦ କେଉଁ ମସିହାରେ ପ୍ରବେଶିକ ପରୀକ୍ଷାରେ ପାସ୍ କରିଥିଲେ? ଆନ୍ସର୍, 1880 ମସିହାରେ। ଏହା ଥିଲା ଫ୍ରେଣ୍ଡସ୍ ବିବେକାନନ୍ଦଙ୍କ ଉପରେ କିଛିଟା କୁଇଜ୍। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।